ସେ ନାଣ୍ଡୁ ବାବୁ ଯୋଉ, ସେ ନାଣ୍ଡୁ ବାବୁ ନୁହନ୍ତି, ସେ ଏତେ ମାନେ ଶୈତାନ, ଏତେ ଶୈତାନ, ତାକୁ ଧର୍ମ ସହିବନି। ସେ ମୋ ସହିତ ସହିବନି, ଡାଇରେକ୍ଟ କହିଲା। ନମସ୍କାର, କେମିତି ଅଛ? ଭଲରେ ଅଛ ନା? ମୁଁ ଭଲରେ ଅଛି। ଚାଲ, ଡେରି ନ କରନୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାବୁ ବି ଡାଇରେକ୍ଟ ଆସିଲେ, ମୋ ସହିତ କଥା ହେଲେ। କହିଲେ, ତୁ କାମ କର ଆଉ ତୁ ମୋ କଥାରେ ଥରେ ରାଜି ହେଇଯା। ମୁଁ କି କଥା ରାଜି ହେବା କହୁଛନ୍ତି ଭାଣ୍ଡ, ଏ ସରି, ନାଣ୍ଡୁ ବାବୁ? ମୁଁ କହିଲି, କ'ଣ ରାଜି ହେବି କୁହନ୍ତୁ। ନା, ତତେ ମୁଁ ତୋ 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 ଭାଇ ମରିଯାଇଛି। ଆଉ ତା ଭାଇ ନଥିଲେ କ'ଣ ହେଲା? ମୁଁ ତ ଅଛି ନା। ଯଦି ଏପଟ ସେପଟ କଥା କହିବ ନା, ବଡ଼ କିଳା ପୁରେଇ ଦେବି ତମ ଗାଣ୍ଡିରେ। ତୋର ତ କେହି ନାହାନ୍ତି, ତୁ ଏକୁଟିଆ ଗରିବ ଛୁଆଟା। ତତେ, ତୁ ଭୁବନେଶ୍ୱର ଭଡ଼ା ରହୁଛୁ ତ, ମାନେ ମୋର ଗୋଟେ ଫ୍ଲାଟ୍ ତତେ ଦେଇଦେବି ଭୁବନେଶ୍ୱରରେ, ତତେ ସୁନା ଗହଣାରେ ଛାଇଦେବି, ଆଉ ତୁ ଖାଲି ମୋ କଥାରେ ରାଜି ହେଇଯା। କିସ ମ୍ୟାଡ଼ାମ୍, ତମେ ବୁଝିପାରୁନ? ନାଣ୍ଡୁ ବାବୁ ଯାତ୍ରା ଷ୍ଟେଜକୁ ଡାକୁଛନ୍ତି। ଆଉ କ'ଣ ହୟନି ବୋଲି ଭାବୁଛ ନା କ'ଣ? ନାଇଁ, ସେମିତି କିଛି ନାଇଁ ହେଲା। ନାଣ୍ଡୁ ବାବୁ ବହୁତ ବଡ଼ ଲୋକ। ମୁଁ କହିଲି, ବାବୁ, କୋଉ କଥାରେ ରାଜି ହେବି କହୁନାହାନ୍ତି? ମୁଁ ତ କାମ କରିବା ପାଇଁ ଆସିଛି, ଆପଣ ଯାହା କହିବେ ମୁଁ ରାଜି ହେବି। ସେ କହିଲେ, ତୁ କାମ, ମୁଁ ଯାହା କହିବି ତୁ ସେଇଥିରେ ରାଜି ହେବା ଦରକାର। ମୁଁ କହିଲି, କହୁନାହାନ୍ତି କ'ଣ କହ। ନା, ମୁଁ ତତେ ଯୋଉ ହୋଟେଲ ଡାକିବି ତୁ ସେଇ ହୋଟେଲ ଯିବୁ। ମା ଆଜ୍ଞା, ମୁଁ ଭାବୁଥିଲି ଯେ ନାଣ୍ଡୁ ବାବୁ ଆଉ ଯାତ୍ରା ଷ୍ଟେଜକୁ ଡାକିକରି ଯାତ୍ରା ଷ୍ଟେଜ୍ ବିଷୟରେ କ'ଣ କହିବ ବୋଲି, କିନ୍ତୁ ଏଇଠି ତ ଓଲଟା ହେଇଗଲା। ନାଣ୍ଡୁ ବାବୁ ଯାତ୍ରା ଷ୍ଟେଜକୁ ନ ଡାକୁନୁ ଅୟ ଡାକୁଛନ୍ତି। ଆଜ୍ଞା, ୟାକୁ ଭଲସେ କହିଲେ ହବ ନାହିଁ। ନାଣ୍ଡୁ ବାବୁର ବହୁତ ଘୋଳୁଛି, ଆମେ ବି ତାକୁ ଭଲସେ ଛୁଣ୍ଟି ଦେବା। ଶୈତାନ, ଏତେ ଶୈତାନ, ତାକୁ ଧର୍ମ ସହିବନି। ଧର୍ମ କଣ ତାକୁ ମାନେ, ମତେ ତ ଇଚ୍ଛା ହଉଛି, ମତେ ଯଦି ଭଗବାନ ଗୋଟେ ଦିନ ପାଇଁ ଯଦି ସିଏମ୍ କରିଦେବେ ନା, ତଣ୍ଟି ଚିପି ଦେବି, ଇଚ୍ଛା ହଉଛି। ମ୍ୟାଡ଼ାମ୍, ତମକୁ ଯଦି ସିଏମ୍ କରାହବ ନା, ଲାଣ୍ଡୁର ଲାଣ୍ଡ କାଟିକି ତା ହାତରେ ନାହିଁ, ଚକ ଚକରେ ଝୁଲାଅ। ତାହେଲେ ସେ ଜାଣିପାରିବ ଯେ ଠିକ୍ କରୁଛି ନା ଭୁଲ କରୁଛି। ये फंस गया सीएम। 2 ଦିନ ପରେ ଆମେ କହିଲୁ, ପଇସା ଫେରିକି ଆପଣ ଯିବାକୁ ପଡ଼ିବ। କାହିଁକିନା ଆମେ ପଇସା କଣ ଇଏ କାମ କରନା ପଇସା ଦେଇଦେବୁ? ଜାଣିଥିଲୁ ତ ମା ଆଜ୍ଞା, ଭାଣ୍ଡକୁ ପଇସା ଦେଇଥିଲୁ। ଆଁ ସେ ଯଦି କାମ କରିନି, ତାହେଲେ କାହିଁ ପଇସା ଦେଇଥିଲୁ? ଶୁଣ, ଏଠି ଯିଏ କାମ କରେ ତାକୁ ପଇସା ଦିଆଯାଏ। ବିନା କାମରେ କିଏ କାହାକୁ ପଇସା ଦିଅନ୍ତି ନାହିଁ, ବୁଝିଲୁ? ଆଉ ସେ ଯଦି କାମ କରିବାକୁ ଆସିଛି, ତାକୁ ଯଦି କ'ଣ ପଇସା ଦରକାର ଅର୍ଜେଣ୍ଟ ବୋଲେ ତୁ ଦେଇଥାନ୍ତୁ, ଆଉ ତ ବାକି ପଇସା କାମ କଲା ପରେ ଦେବି ବୋଲି କହିଥାନ୍ତୁ। କିନ୍ତୁ ତୁ ତ ଏଠି ଡାଇରେକ୍ଟ ମା ଆଜ୍ଞା ସବୁ ପଇସା ଦେଇଦେଲୁ। ହଁ, କ'ଣ ଆମେ କ'ଣ ଚୁତିଆ ବନଉଛୁ? ଶୁଣ, ସେ ଯଦି କିଛି କାମ କରୁଥିବ, ସେଥିପାଇଁ ତାକୁ ପଇସା ଦେଇଥିବୁ, ବୁଝିଲୁ? ତୁ ଯଦି ବକ୍ର ଚୁଦ ହଉନା ଏଠି। चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह। ଆପଣମାନେ ଦେଖନ୍ତୁ, ସେ ନିଜେ ଲେଖିକି ଯାଇଛନ୍ତି। ଏ ଯୋଉ ଇଏ ଦେଖନ୍ତୁ। ପବ୍ଲିକ, ଲାଣ୍ଡୁ ବାବୁ କହିବା ହିସାବରେ ସେ ଝିଅ ପଇସା ନେଇଛି, ଆଉ ପଇସା ଫେରାଇବା ପାଇଁ ସେ ସିଗ୍ନେଚର୍ କରିଛି। ଆଉ ସେ ସିଗ୍ନେଚର୍ କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ କିଏ କଲା ଆଉ କାହିଁକି କଲା, ଚାଲ ଡାଇରେକ୍ଟ ସେ ଝିଅ ପାଖରୁ ଶୁଣିନେବା। ଯେତେବେଳେ ସେମିତି ସିଗ୍ନେଚର କଲେ, ଯିଏ ସିଗ୍ନେଚର କରଉଥିଲେ, ତାଙ୍କର ଯୋଉ ମ୍ୟାନେଜର ଥିଲେ ବୁଢା ମଉସା, ତାଙ୍କ ଆଖିରୁ ଠପ ଠପ ଲୁହ ଗଡ଼ି ଯାଉଥିଲା। ସିଏ ହେଲେ କହୁଥିଲେ, ମା ଜୀବନ ରକ୍ଷା କରି ଖାଲି ଠାରୁଥାନ୍ତି, ମା ଜୀବନ ରକ୍ଷା କରି ଏଠି ତୁ ଯା। ଆଉ ପଇସା ଅଛି ବୋଲି ଆମକୁ ସମସ୍ତଙ୍କୁ ଡରେଇକି ରଖିବେ? ତ ଏଇଠୁ ଜଣା ପଡ଼ୁଛି ଯେ ଲାଣ୍ଡୁ ବାବୁ ଆମର ଆଉ ପଇସା ଆଉ ଗ୍ୟାଙ୍ଗ ଆଉ ବନ୍ଧୁକ ଦେଖେଇକି ଆଉ ଧମକ ଦେଇକି ସିଗ୍ନେଚର କରେଇଛି। ତ ଆରେ ମା ଆଜ୍ଞା, ତୋର ଯଦି ପଇସା ଅଛି, ଏତେ ପାୱାର ଅଛି, ତାହେଲେ ଯାଉନୁ ମା ଆଜ୍ଞା, ମାଳିସାହି ଯାଇକି ଶୋଇବୁ। ଏମିତି ଯାତ୍ରା ପାର୍ଟି ବାହାନାକୁ ଡାକିକି ଝିଅମାନଙ୍କୁ ଶୋଇବାଟା, ଏଇଟା କ'ଣ ଠିକ୍? ମା ଆଜ୍ଞା, ତୋ ମା ଭଉଣୀ ସହିତ ସେମିତି କିଏ ଶୋଇବି ବୋଲି କହିବେ, ତୁ କ'ଣ ରାଜି ହେଇଯିବୁ? ଶେଷରେ ଏତିକି କହିବି, ଯାତ୍ରା ମାଲିକ ହେଇଥାଉ କି ଯେକୌଣସି ଜାଗାରେ ମାଲିକ ହେଇଥାଉ, କୌଣସି ଝିଅ କିମ୍ବା ପୁଅ ପ୍ରତି ଏମିତି ଅନ୍ୟାୟ କରନ୍ତୁ ନାହିଁ। କାହିଁକିନା ତମର ବି ଗୋଟେ ବଞ୍ଚିବା ଶକ୍ତି ଅଛି, ଆମର ବି ଗୋଟେ ବଞ୍ଚିବା ଶକ୍ତି ଅଛି। ତମେ କିଛି କାମ କଲେ ତମକୁ କିଛି ପଇସା ମିଳିବ, ଆମେ କିଛି କାମ କଲେ ଆମକୁ କିଛି ପଇସା ମିଳିବ। ସେଥିପାଇଁ ନିଜ ପେଟ ପାଇଁ ନିଜେ ନାଟ କହୁଛନ୍ତି। ତା ମାନେ ନାହିଁ ଯେ ତମେ ଯାତ୍ରା ବାହାନା କରିକି ଏମିତି ଆଉ ଝିଅ କିମ୍ବା ପୁଅ ପ୍ରତି ଅନ୍ୟାୟ କରିବ। ତମେ ଜଣେ ବଦନାମ ହେବ, କିନ୍ତୁ ତମ ପାଇଁ ବୋଲିକି ଯେତେ ବି ମାଲିକ ଅଛନ୍ତି, ଯେତେ ବି ଆଉ ଅନର୍ସ ଅଛନ୍ତି, ସମସ୍ତେ ବଦନାମ ହେବେ। ସେଥିପାଇଁ ଏମିତି ଦୟାକରି କରନ୍ତୁ ନାହିଁ। ଆଉ ଯିଏ ବି ଆର୍ଟିଷ୍ଟ, ଯିଏ ବି କଳାକାର, ସେମାନଙ୍କୁ କହିଦେଉଛି, ଯିଏ କଳା ଦେଖିବା ପାଇଁ ଆସୁଛ, ନିଜ ନିଜ ଟ୍ୟାଲେଣ୍ଟ, ନିଜ କଳା ଦେଖ ଆଉ ସାହସ କରିକି ନିଜେ ଫେସ୍ କର। ଦିନେ ଦିନେ ବହୁତ ବଡ଼ କଳାକାର ହେବ। ଆଉ ଯଦି ଏମିତି ଗ୍ୟାଙ୍ଗ ଅଛି, ପାୱାର ଅଛି ଆଉ ବନ୍ଧୁକ ଦେଖିକି ଡରୁଛି ବୋଲି ତୁମେ ଡରି ରହିଯିବ, ତାହେଲେ ଜୀବନରେ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ହିନ୍ଦ।